हेलो फ्रेंड्स समस्त को आम चैनल ओडिशा एकेडमी रे बहुत बहुत स्वागत। आज आम नहीं बौद्धिज्म जहाँ कि बौद्ध धर्म उपरे इम्पोर्टेंट 30 क्वेश्चन जहाँकि प्रत्येक कॉम्पिटिटिव एग्जामिनेशन ले बारंबार आसुच्छे। देख पाने पूर्वर मुझे गोटे क्लास करी जो थी जैनिज्म जैन धर्मर टॉप 30 क्वेश्चन नहीं आसती जहाँकि आपण मैंने बहुमात्र से भिडियो को से क्लास को सपोर्ट कर आज क्लास बहुत टॉप रही समस्त क्वेश्चन सिलेक्ट क्वेश्चन जहाँकि आपणकर एग्जामिनेशन बौद्ध रिलीजन आपणकर बौद्ध धर्म उपरे से समस्त क्वेश्चन को आज क्लास रे आमे देखिबा। देखो पिला माने लेट न करी आज क्लास को आमे स्टार्ट करी देबा। प्रथम क्वेश्चन कौन रही गौतम बुद्धंकर जन्म केउ स्थान रे हेतला। देखंतु दैट इज वेरी वेरी इंपोर्टेंट क्वेश्चन जे गौतम बुद्धंकर जन्म केउ स्थान रे होइतला। देखंतु तांकर जन्म लुम्बिनी ठारे होइतला। लुम्बिनीटा केउटी अवस्थित ना नेपाल जो कपिल वास्तु रही नेपाल एक कपिल वास्तु गोटे जगह रही कपिल वास्तु पाखे लुम्बिनी रही लुम्बिनी ठारे गौतम बुद्धंकर जन्म होता है। यह सहित गौतम बुद्धंकर जन्म केबे होता ना ख्रीष्टपूर्व 566 रे। देखंतु ख्रीष्टपूर्व 566 रे गौतम बुद्धंकर जन्म होता एटा समस्ते मन रखिब। यह सहित जो मृत्यु होता मृत्यु होता ख्रीष्टपूर्व मन रखिए यहाँ ख्रीष्टपूर्व एटा ख्रीष्टाब्द नुहे ख्रीष्टपूर्व आपणकर बीसी मृत्यु के होता ना 486 मृत्यु घटी 486 जन्म होता के 566 रे। यहाँ हूँ आपणकर प्रकृत एक्चुअल आंसर जदि तर जन्म मृत्यु कथा कह जाए कि जन्म मृत्यु उपर अधिकांश टाइम क्वेश्चन आसेनी कहीं जन्म मृत्यु को नहीं विभिन्न मसीहा रही विभिन्न ख्रीष्टाब्द रही जोटा कि आपंकर विभिन्न बहरे डिफरेन्ट रही जो कि जन्म मृत्यु उपर अधिक क्वेश्चन आसेनी। देन आम नेक्स्ट क्वेश्चन को जी क्वेश्चन नंबर 2 क्वेश्चन कौन रही गौतम बुद्धंकर जन्म क्यों क्षत्रिय वंश रे होता। देखो जो गौतम बुद्ध जन्म ग्रहण करते वंश क्यों क्षत्रिय वंश था जोटा कि ऑप्शन ए हूँ करेक्ट आंसर तर साक्ष्य वंश बा साक्ष्य क्षत्रिय वंश रे गौतम बुद्धंकर जन्म होता जहाँ पिता जी कि कौन आपणकर कुशीनगर गोटे साधारणतंत्र जोटा कि गोटे शासक थे जोटा कि कपिल वास्तुर कपिल वास्तुर पिता जड़े साधारणतंत्र शासक थे। देन आम नेक्स्ट क्वेश्चन को जी नेक्स्ट क्वेश्चन कौन रोज देखा ना क्वेश्चन कौन बुद्ध शब्दर अर्थ कौन। देखो आम जो शब्दा व्यवहार करते बुद्ध देव से जो बुद्ध शब्द रही से बुद्ध शब्दर अर्थ कौन। बुद्ध शब्दर अर्थ हूँ एक ज्ञानी संपन्न व्यक्ति एक ज्ञान संपन्न व्यक्ति जोटा कि ऑप्शन बी हूँ करेक्ट आंसर बुद्ध शब्दर अर्थ हूँ एक ज्ञान संपन्न व्यक्ति। देखते पे गोटे कथा कही रखुच्छी आम चैनल तरफ आम ओटीट पेड कोर्स प्रोवाइड करुच्छू जदि आपण मैंने ओटीट क्वालिफाई करने चाहूँ जो बोर्ड लाइन उपर नंबर लिखा जाइए एवं पूरा डिटेल्स रही आमको जोगाजोग करेंगे जदि आपण मैंने ओटीट एग्जामिनेशन प्रिपेरेसन करुँ जदि प्रकृत में आप टार्गेट रखिंट 2020 में ओटीट क्वालिफाई करेंगे तेज जो नंबर दि जाइए से नंबर आमको जोगाजोग करेंगे। देन आम नेक्स्ट क्वेश्चन को जी नेक्स्ट क्वेश्चन कौन रही देखा ना क्वेश्चन कौन गौतम बुद्धंर बाल्य नाम कौन थी। देखो तर पादिन बाल्य नाम कौन थी गौतम देखो गौतम गौतम बुद्धंर बाल्य नाम कौन थी ना सिद्धार्थ जोटा कि ऑप्शन ए हूँ करेक्ट आंसर। एवं एठारे आउ गोटे कथा मन रख जो वर्धमान वर्धमान हूँ आपणकर महावीर जैनंकर जो पिलादिन प्रकृत नाम वर्धमान थिला। देन आम नेक्स्ट क्वेश्चन को जी नेक्स्ट क्वेश्चन कौन रोज देखा ना क्वेश्चन नंबर 5 क्वेश्चन कौन गौतम बुद्धंर दिव्य ज्ञान केउठारे प्राप्ति होता। देखो जो गौतम बुद्ध निजर दिव्य ज्ञान पाइले से दिव्य ज्ञान से केउठारे प्राप्ति करते क्वेश्चन आसर जो दिव्य ज्ञान क्यों प्राप्ति करते ना बोधगयाठार बोधगयाटा क्योंटी अवस्थित ना बिहार में अवस्थित जोटा कि निरंजना नदी कूल गोटे जगह अच्छे बोधगया सेठी से निजर जो मान निजर तपस्या करते से दिव्यज्ञान प्राप्ति पाइले जोटा कि ऑप्शन डी हूँ करेक्ट आंसर। देन आम नेक्स्ट क्वेश्चन को जी नेक्स्ट क्वेश्चन कौन रोज देखा ना क्वेश्चन कौन सारनाथ में बुद्धदेव द्वारा करथम धर्म
ପଚାରକୁ କ'ଣ କୁହାଯାଏ? ଦେଖନ୍ତୁ, ସାରନାଥରେ ଯେତେବେଳେ ବୁଦ୍ଧଦେବ ନିଜର ପ୍ରଥମ ଧର୍ମ ପ୍ରଚାର କଲେ, ଯେତେବେଳେ ସେ ଦିବ୍ୟଜ୍ଞାନ ପ୍ରାପ୍ତି କଲେ ବୋଧଗୟାଠାରେ, ତାପରେ ନିଜର ସେ ଯେଉଁ ନିଜର ଯେଉଁ ଧର୍ମଜ୍ଞାନକୁ ନିଜର ଜ୍ଞାନକୁ ସେ ପ୍ରଥମେ ପ୍ରଚାର କରିଥିଲେ କେଉଁଠି ନା ସାରନାଥର ମୁର୍ଗ ଉଦ୍ୟାନରେ ସେ ସାରନାଥଠାରେ ନିଜର ପ୍ରଥମ ଧର୍ମ ପ୍ରଚାର କରିଥିଲେ। ଏବଂ ସେ ଯେଉଁ ପ୍ରଥମ ଧର୍ମ ପ୍ରଚାର କରିଥିଲେ ତାହାକୁ କ'ଣ କୁହାଯାଏ? ନା ଧର୍ମଚକ୍ର ପ୍ରବର୍ତ୍ତନ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ତାହାକୁ କ'ଣ କୁହାଯାଏ? ନା ଧର୍ମଚକ୍ର ପ୍ରବର୍ତ୍ତନ। ଏହା ସହିତ ସେ ଯେତେବେଳେ ନିଜର ଗୃହ ବା ସଂସାର ତ୍ୟାଗ କରିଯାଇଥିଲେ ତାକୁ ମହାନିବିଷ୍କ୍ରମଣ କୁହାଯାଏ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଯେତେବେଳେ ସେ ଦିବ୍ୟଜ୍ଞାନ ପ୍ରାପ୍ତି କରିଥିଲେ ତାହାକୁ ସମ୍ବୋଧି କୁହାଯାଏ, ଏବଂ ମହାପରିନିର୍ବାଣ ଯେତେବେଳେ ତାଙ୍କର ମୃତ୍ୟୁ ଘଟିଥିଲା ତାହାକୁ ମହାପରିନିର୍ବାଣ କୁହାଯାଏ। ଏ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ବାରମ୍ବାର ଏକ୍ଜାମିନେସନ୍ରେ ରିପିଟ୍ ହେଉଛି, ଯଦି ଆପଣ ଏସ୍ଏସ୍ସି ସିଜିଏଲ୍ କ୍ୱେଶ୍ଚନ୍କୁ ଦେଖିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଗୌତମ ବୁଦ୍ଧଙ୍କର ମୃତ୍ୟୁ କେଉଁଠାରେ ହୋଇଥିଲା। ଦେଖନ୍ତୁ, ଗୌତମ ବୁଦ୍ଧଙ୍କର ମୃତ୍ୟୁ ବା ତାଙ୍କର ଯେଉଁ ମହାପରିନିର୍ବାଣ କେଉଁଠାରେ ହୋଇଥିଲା ବୋଲି କ୍ୱେଶ୍ଚନ୍ ରହିଛି, ଯାହାକି ଆପଣଙ୍କର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି କୁଶିନଗର। ଏବଂ ଗୋଟେ କଥା ମୁଁ ଏଇଠି କହି ରଖିବି, ସମସ୍ତେ ମାଇଣ୍ଡଫୁଲି ଶୁଣ, ଯଦି ଆପଣଙ୍କର କୁଶିନଗର ଅପସନ୍ରେ ନଥିବ ତେବେ ସେଠି ଆପଣଙ୍କର କୁଶିନାରା ଥିବ। ଯଦି କୁଶିନଗର ନଥିବ କୁଶିନାରା ଥିବ, ଯେଉଁଟାକି ଉତ୍ତର ପ୍ରଦେଶର କୁଶିନରାଠାରେ ଖ୍ରୀଷ୍ଟପୂର୍ବ ଯେଉଁ 486ରେ ଖ୍ରୀଷ୍ଟପୂର୍ବ 486 ଖ୍ରୀଷ୍ଟାବ୍ଦରେ ସେ ତାଙ୍କର ଯେଉଁ ମୃତ୍ୟୁ ବା ତାଙ୍କର ଯେଉଁ ମୃତ୍ୟୁ ଘଟିଥିଲା କେଉଁଠି ନା ହେଉଛି ଯେଉଁଠିକି ଆପଣଙ୍କର ଉତ୍ତର ପ୍ରଦେଶର କୁଶିନଗର ଠାରେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଜାତକ କେଉଁ ଧର୍ମର ପବିତ୍ର ଗ୍ରନ୍ଥ। ଦେଖନ୍ତୁ, ଜାତକ କେଉଁ ଧର୍ମର ପବିତ୍ର ଗ୍ରନ୍ଥ ନା, ସେଇଟା ହେଉଛି କ'ଣ ନା ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥ, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ଯେଉଁଟାକି ଜାତକ ହେଉଛି ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥ। ଦେଖନ୍ତୁ ପିଲାମାନେ, ଯଦି କ୍ୱେଶ୍ଚନ୍ର ଲେବେଲ୍ ଏବଂ କ୍ଲାସ୍ ବହୁତ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ କ୍ଲାସ୍କୁ ଗୋଟେ ଗୋଟେ ଲାଇକ୍ କରିବ, ଆଟଲିଷ୍ଟ ନିଜର 2 କିମ୍ବା 3 ଜଣ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର୍ କରିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ତ୍ରିପିଟକ କେଉଁ ଧର୍ମର ଗ୍ରନ୍ଥ। ଦେଖନ୍ତୁ, ଯେଉଁ ତ୍ରିପିଟକ କ'ଣ, ତିନୋଟି ପିଟକ କ'ଣ ରହିଛି ନା, ହେଉଛି ଆପଣଙ୍କର ବିନୟ ପିଟକ, ସୂତ୍ର ପିଟକ, ଅଭିଧର୍ମ ପିଟକ, ଯେଉଁଟାକି ତ୍ରିପିଟକ ରହିଛି, ସେଇଟା କେଉଁ ଧର୍ମର ଗ୍ରନ୍ଥ, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ବୌଦ୍ଧ ଧର୍ମର। ତ୍ରିପିଟକ ହେଉଛି ବୌଦ୍ଧ ଧର୍ମର ଗ୍ରନ୍ଥ, ଏଇଟା ସବୁବେଳେ ଆପଣଙ୍କର ମଧ୍ୟ ପରୀକ୍ଷାରେ ବହୁତ ସମୟରେ ଆସୁଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା ପିଲାମାନେ, ଆଉ ଗୋଟେ କଥା କହି ରଖୁଛି, ବୌଦ୍ଧ ଧର୍ମ ଉପରେ ମଧ୍ୟ +2 ଏକ୍ଜାମିନେସନ୍ରେ କ୍ୱେଶ୍ଚନ୍ ଆସିଥାଏ। ଦେଖ ପିଲାମାନେ, କ୍ୱେଶ୍ଚନ୍ କ'ଣ ରହୁଛି ନା, କ୍ୱେଶ୍ଚନ୍ ନମ୍ବର 10 କ୍ୱେଶ୍ଚନ୍ କହୁଛି ଆପଣଙ୍କର ବୌଦ୍ଧ ଗ୍ରନ୍ଥ ତ୍ରିପିଟକର ରଚନା ନିମ୍ନୋକ୍ତ ମଧ୍ୟରୁ କେଉଁ ଭାଷାରେ କରାଯାଇଥିଲା। ଦେଖନ୍ତୁ, ଯେଉଁ ବୌଦ୍ଧ ଧର୍ମର ଗ୍ରନ୍ଥ ରହିଛି ତ୍ରିପିଟକ ବା ପିଟକ ରହିଛି, ତା'ର ମାନେ ଯେଉଁ ରଚନା କେଉଁ ଭାଷାରେ କରାଯାଇଥିଲା କ୍ୱେଶ୍ଚନ୍ ପଡ଼ିଛି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ବୌଦ୍ଧ ଗ୍ରନ୍ଥ ପିଟକର ରଚନା ପାଲି ଭାଷାରେ କରାଯାଇଥିଲା। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ବୌଦ୍ଧ ଧର୍ମର ଗ୍ରନ୍ଥ ପିଟକକୁ ପାଲି ଭାଷାରେ ରଚନା କରାଯାଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, ନେକ୍ସଟ କ୍ୱେଶ୍ଚନ୍ ରହିଛି ଯେ ଗୌତମ ବୁଦ୍ଧଙ୍କ ଦ୍ୱାରା ଦୀକ୍ଷିତ ହୋଇଥିବା ଶେଷ ଶିଷ୍ୟ ନିମ୍ନୋକ୍ତ ମଧ୍ୟରୁ କିଏ ଥିଲେ। ଦେଖନ୍ତୁ, ଗୌତମ ବୁଦ୍ଧ ଯେତେବେଳେ ନିଜର ଦିବ୍ୟଜ୍ଞାନ ମାନେ ସମ୍ବୋଧି ପ୍ରାପ୍ତ କଲେ, ସେ ତାଙ୍କର ଯେଉଁ ଧର୍ମବାଣୀ ପ୍ରଚାର କଲେ, ଅନେକ ଶିଷ୍ୟକୁ ମଧ୍ୟ ସେ ଶିକ୍ଷିତ କରାଇଲେ, ଏବଂ ତାଙ୍କର ଶେଷ ଶିଷ୍ୟ ବା ସେ ତାଙ୍କ ଦ୍ୱାରା ଦୀକ୍ଷିତ ହୋଇଥିବା ଶେଷ ଶିଷ୍ୟ କିଏ ଥିଲେ ବା ଅନ୍ତିମ ଶିଷ୍ୟ କିଏ ଥିଲେ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର କ'ଣ ନା, ସୁବୋଧ। ସୁବୋଧ ଥିଲେ ଗୌତମ ବୁଦ୍ଧଙ୍କ ଦ୍ୱାରା ଶେଷ ଶିଷ୍ୟ ବା ତାଙ୍କ ଦ୍ୱାରା ଦୀକ୍ଷିତ ହୋଇଥିବା ଶେଷ ଶିଷ୍ୟ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ରହିବା ନା, କ୍ୱେଶ୍ଚନ୍ ନମ୍ବର 12 କ୍ୱେଶ୍ଚନ୍ କହୁଛି ମହାବୀର ଏବଂ ବୁଦ୍ଧ ଧର୍ମ କା ଶାସନ କାଳରେ ଉପଦେଶ ପ୍ରଦାନ କରିଥିଲେ। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟା ମଧ୍ୟ ଆଉ ଗୋଟେ ଟାଇପ୍ର ଆସିପାରେ, ଯେ ଆପଣଙ୍କର ମହାବୀର ଏବଂ ବୁଦ୍ଧଦେବ କେଉଁ ଶାସନ କାଳର ସମସାମୟିକ ଥିଲେ ବା କେଉଁ ଶାସନ କାଳର ସେ ଦେଖାଇଥିଲେ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ବିମ୍ବିସାର। ବିମ୍ବିସାରଙ୍କ ସମୟରେ ବୁଦ୍ଧଦେବ ଏବଂ ମହାବୀର ତାଙ୍କ ସମୟରେ ସେ ତାଙ୍କର ସୃଷ୍ଟି ହୋଇଥିଲା, ସେମାନେ ନିଜର ଉପଦେଶ ପ୍ରଦାନ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ ରହୁଛି ଯେ ବୌଦ୍ଧ ଧର୍ମ ଗ୍ରନ୍ଥ, ଦେଖନ୍ତୁ ବୌଦ୍ଧ ଧର୍ମ ଗ୍ରନ୍ଥ ଗ୍ରହଣ କରିଥିବା ପ୍ରଥମ, ଦେଖନ୍ତୁ ଯେଉଁ ବୌଦ୍ଧ ଧର୍ମ ଗ୍ରହଣ କରିଥିବା
ପ୍ରଥମ ମହିଳା ନିମ୍ନୋକ୍ତ ମଧ୍ୟରୁ କିଏ ଥିଲେ? ଦେଖନ୍ତୁ, ଯଦି ଆମେ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିବା ପ୍ରଥମ ମହିଳା କିଏ ଥିଲେ ନା, ଯେଉଁ ଆପଣଙ୍କର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, କ'ଣ ନା, ମହାପ୍ରଜାପତି ଗୌତମୀ। ମହାପ୍ରଜାପତି ଗୌତମୀ ଥିଲେ ମାନେ ବୌଦ୍ଧ ଧର୍ମ ଗ୍ରହଣ କରିଥିବା ପ୍ରଥମ ମହିଳା। ମହାପ୍ରଜାପତି ଗୌତମୀ କିଏ ଥିଲେ ନା, ଯିଏକି ବୁଦ୍ଧଦେବଙ୍କର ଆପଣଙ୍କର ସେ ଥିଲେ ମାଉସୀ। କାହିଁକିନା ତାଙ୍କର ମୃତ୍ୟୁ ପରେ ତାଙ୍କର ଯେଉଁ ତାଙ୍କର ଜନ୍ମ ପରେ ମାନେ ଯେତେବେଳେ ଗୌତମ ବୁଦ୍ଧ ଜନ୍ମ ହେଲେ, ତାଙ୍କର ଜନ୍ମର 7 ଦିନ ପରେ ତାଙ୍କର ମାଆଙ୍କର ମୃତ୍ୟୁ ଘଟିଥିଲା ଏବଂ ତାଙ୍କର ଲାଳନ ପାଳନ ମହାପ୍ରଜାପତି ଗୌତମୀ ଯିଏକି ତାଙ୍କର ମାଉସୀ କରିଥିଲେ, ତାଙ୍କ ନାମ ଅନୁସାରେ ମଧ୍ୟ ଗୌତମ ବୁଦ୍ଧଙ୍କର ନାମ ରଖାଯାଇଥିଲା, ଯେଉଁଟାକି ଗୌତମ ବୁଦ୍ଧ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚିନ୍ କହୁଛି ବୁଦ୍ଧଦେବଙ୍କର ଗୃହତ୍ୟାଗର ପ୍ରତୀକ କ'ଣ? ଦେଖନ୍ତୁ, ଯେତେବେଳେ ଗୃହତ୍ୟାଗ କଲେ ଗୌତମ ବୁଦ୍ଧ, ତା'ର ପ୍ରତୀକକୁ ବୌଦ୍ଧ ଧର୍ମରେ କେଉଁ ଭାବରେ ଲେଖାଯାଇଛି, ଯେଉଁଟାକି ଘୋଡ଼ା। ତାଙ୍କର ଗୃହତ୍ୟାଗର ଯେଉଁ ପ୍ରତୀକ ରହିଛି ଘୋଡ଼ା, ତାଙ୍କର ଯେଉଁ ଘୋଡ଼ା ଥିଲେ, ଘୋଡ଼ାର ନାମ ଥିଲା କଣ୍ଟକ। ମନେ ରଖିବେ ତାଙ୍କର ଘୋଡ଼ାର ମାନେ ମାନେ ଯେଉଁ ଘୋଡ଼ା ଥିଲେ, ସେ ଯେଉଁ ଘୋଡ଼ାରେ ଭ୍ରମଣ କରୁଥିଲେ ତା'ର ନାଁ ଥିଲା କଣ୍ଟକ। ଏବଂ ଏହା ସହିତ ତାଙ୍କର ସାରଥିଙ୍କର ନାଁ ଥିଲା ଛନ୍ଦ ବା ଛନ। ଏମିତି ତାଙ୍କର ଏହି ଦୁଇଟି କ୍ୱେଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, କ୍ୱେଶ୍ଚିନ୍ କହୁଛି ଗୌତମ ବୁଦ୍ଧଙ୍କ ଦ୍ୱାରା ଭିକ୍ଷୁଣୀ ସଂଘର ସ୍ଥାପନା କେଉଁଠାରେ କରାଗଲା? ଦେଖନ୍ତୁ, ଗୌତମ ବୁଦ୍ଧ ଗୋଟେ ସମାନେ ସଂଘ ସ୍ଥାପନା କରିଥିଲେ ଭିକ୍ଷୁଣୀମାନଙ୍କ ପାଇଁ, ତା କେଉଁଠାରେ ମାନେ ସ୍ଥାପନ କଲା? ଭିକ୍ଷୁଣୀ ମିନ୍ସ ଯେଉଁମାନେ ବୌଦ୍ଧ ଧର୍ମକୁ ଗ୍ରହଣ କରନ୍ତି, ଭିକ୍ଷା ନିଅନ୍ତି ଏବଂ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରନ୍ତି, ତାକୁ ଭିକ୍ଷୁଣୀ ବୋଲି କୁହାଯାଏ। ଯେ ବୌଦ୍ଧ ଧର୍ମର ଗୌତମ ବୁଦ୍ଧ ଭିକ୍ଷୁଣୀମାନଙ୍କ ପାଇଁ ସଂଘର ସ୍ଥାପନା କେଉଁଠାରେ କରିଥିଲେ? କ୍ୱେଶ୍ଚିନ୍ କହୁଛି, ଦ୍ୟାଟ୍ ଇଜ୍ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ ନିଜର ସଂଘର ସ୍ଥାପନା କେଉଁଠି କରିଥିଲେ ନା, ବୈଶାଳୀଠାରେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ବୈଶାଳୀରେ ସେ ନିଜର ସଂଘର ସ୍ଥାପନା କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ନିମ୍ନଲିଖିତ ମଧ୍ୟରୁ କାହାକୁ ଏସିଆର ଆଲୋକ କୁହାଯାଏ, ଲାଇଟ୍ ଅଫ୍ ଏସିଆ? ଦେଖନ୍ତୁ, ଏସିଆର ଆଲୋକ ଏଇଟା ବହୁ ସମୟରେ କ୍ୱେଶ୍ଚନ୍ ମଧ୍ୟ ରିପିଟ୍ ହୋଇଥାଏ, ଏସିଆର ଆଲୋକ କାହାକୁ କୁହାଯାଏ? ଦେଖନ୍ତୁ, ଏସିଆର ଆଲୋକ ଆମେ କ'ଣ କାହାକୁ କୁହନ୍ତି ନା, ଗୌତମ ବୁଦ୍ଧ ବା ବୁଦ୍ଧଦେବଙ୍କୁ ଆମେ କ'ଣ କୁହନ୍ତି ନା, ଏସିଆର ଆଲୋକ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଏହା ସହିତ ଆପଣ ଗୋଟେ ମନେ ରଖନ୍ତୁ, ଆଉ ଗୋଟେ ରହିଛି ଯେଉଁ ଆପଣଙ୍କର ବର୍ଦ୍ଧମାନ ମହାବୀରକି ନଟପୁତ୍ର କୁହାଯାଏ ଏବଂ ଏହା ସହିତ ତାଙ୍କୁ ମଧ୍ୟ କାଶବ ବୋଲି କୁହାଯାଏ ଏବଂ ତାଙ୍କୁ ମଧ୍ୟ ବୈଶାଳୀୟ ବୋଲି କୁହାଯାଏ, ଯେଉଁଟାକି ବର୍ଦ୍ଧମାନ ମହାବୀରଙ୍କୁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା, ନେକ୍ସଟ କ୍ୱେଶ୍ଚନ୍ ରହିଛି ଆପଣଙ୍କର ଯେ ପ୍ରଥମ ବୌଦ୍ଧ ସଭା କେଉଁଠାରେ ଆୟୋଜନ କରାଯାଇଥିଲା? ଦେଖନ୍ତୁ, ପ୍ରଥମ ବୌଦ୍ଧ ସଭା ଯେଉଁ ଆୟୋଜନ କରାଯାଇଥିଲା ତା କେଉଁଠାରେ ଆୟୋଜନ କରାଯାଇଥିଲା? କ୍ୱେଶ୍ଚିନ୍ କହୁଛି, ଦ୍ୟାଟ୍ ଇଜ୍ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ଏହା ସହିତ ଏହା କେଉଁଠି ନା ରାଜଗୃହ। ଏବଂ ସମସ୍ତଙ୍କୁ ମୁଁ ଗୋଟେ କଥା କହି ରଖୁଛି, ଯେଉଁମାନେ ବି ଆମ କ୍ଲାସ୍କୁ ଦେଖୁଛ ଶେଷ ପର୍ଯ୍ୟନ୍ତ, ସେମାନେ କମେଣ୍ଟରେ ଲେଖିବ ପ୍ରଥମ ବୌଦ୍ଧ ସଭା କିଏ ଆୟୋଜନ କରିଥିଲେ, କେଉଁଠି ଆୟୋଜନ କରିଥିଲେ, କିଏ ଆୟୋଜନ କେଉଁଠି, ଏବଂ ଦ୍ୱିତୀୟ ବୌଦ୍ଧ ସଭା କିଏ ଆୟୋଜନ କରିଥିଲେ, କେଉଁଠି ଆୟୋଜନ କରିଥିଲେ, ତୃତୀୟ ବୌଦ୍ଧ ସଭା କିଏ ଆୟୋଜନ କରିଥିଲେ, କେଉଁଠି ଆୟୋଜନ କରିଥିଲେ, ଏବଂ ଚତୁର୍ଥ ବୌଦ୍ଧ ସଭା କିଏ ଆୟୋଜନ କରିଥିଲେ, କେଉଁଠି ଆୟୋଜନ କରିଥିଲେ, ଏଟାକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ସମସ୍ତେ ଲେଖିବ, ମୁଁ ଦେଖିବି ଏବଂ ତାଙ୍କ ନାଁ ମଧ୍ୟ ନେକ୍ସଟ କ୍ଲାସ୍ରେ ମୁଁ ଡିକ୍ଲାରେସନ୍ କରେଇବି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଯେ କନିଷ୍କ ସମୟରେ ଚତୁର୍ଥ ବୌଦ୍ଧ ସଭା କେଉଁଠାରେ ଆୟୋଜନ କରାଯାଇଥିଲା? ଦେଖନ୍ତୁ, ଯେଉଁ କନିଷ୍କ ଯେଉଁ ସମୟରେ ଥିଲେ ତାଙ୍କ ସମୟରେ ଚତୁର୍ଥ ବୌଦ୍ଧ ସଭା କରାଯାଇଥିଲା, ସେଇଟା କେଉଁଠାରେ କରାଯାଇଥିଲା ଚତୁର୍ଥ ବୌଦ୍ଧ ସଭା? କ୍ୱେଶ୍ଚନ୍ ଆସିଛି, ଯେଉଁଟାକି ଅପସନ୍ ଡି, କୁଣ୍ଡଳ ବନ। କୁଣ୍ଡଳ ବନରେ ଆପଣଙ୍କର ଯେତେବେଳେ କନିଷ୍କର ଯେଉଁ ଚତୁର୍ଥ ବୌଦ୍ଧ ସଭା, ଯାହାକି ଫୋର୍ଥ ବୌଦ୍ଧ କନଫରେନ୍ସ ବୋଲି କୁହାଯାଏ, ସେଇଟା କୁଣ୍ଡଳ ବନରେ କରାଯାଇଥିଲା, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଦ୍ୱିତୀୟ ବୌଦ୍ଧ ସଭା କେଉଁଠାରେ ଆୟୋଜନ କରାଯାଏ? ଦେଖନ୍ତୁ, ଅଲରେଡ଼ି ସବୁ ବୌଦ୍ଧ ସଭା କେଉଁଠାରେ ଆୟୋଜନ କରାଯାଇଥିଲା ମୁଁ କହିଛି, ଏବଂ କିଏ ଆୟୋଜନ କରିଥିଲା ସେଇଟା ସମସ୍ତେ କମେଣ୍ଟ ବକ୍ସରେ ଲେଖିବ, ଯେପରି ମୁଁ କହିଲି ଯେ କହୁଛି ଦ୍ୱିତୀୟ ବୌଦ୍ଧ ସଭା କେଉଁଠାରେ ଆୟୋଜନ କରାଯାଇଥିଲା, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦ୍ୱିତୀୟ ବୌଦ୍ଧ ସଭା କେଉଁଠି ଆୟୋଜନ କରାଯାଇଥିଲା ନା, ପାଟଳୀପୁତ୍ର। ପାଟଳୀପୁତ୍ରର କିଏ ଆୟୋଜନ କରିଥିଲେ ନା, ଅଶୋକ, ଯେଉଁଟାକି ଦ୍ୱିତୀୟ ଯେଉଁଟାକି ବୌଦ୍ଧ ସଭା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ ନମ୍ବର 20, ସେ କହୁଛି ଯେ ଚୈତ୍ୟ ଏବଂ ବିହାର ମଧ୍ୟରେ ପାର୍ଥକ୍ୟ କ'ଣ? ଯେତେବେଳେ ଆମେ ବୌଦ୍ଧ ଧର୍ମ କଥା କହୁଛନ୍ତି, ସେତେବେଳେ ଆମେ ଦୁଇଟି କଥା ସବୁବେଳେ ବ୍ୟବହାର କରୁଛନ୍ତି, ଚୈତ୍ୟ ଏବଂ ବିହାର, ଏବଂ ସେ ଚୈତ୍ୟ ଏବଂ ବିହାର ମଧ୍ୟରେ ପାର୍ଥକ୍ୟ କ'ଣ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଚୈତ୍ୟ ହେଉଛି ପୂଜାସ୍ଥଳ ଏବଂ ମାନେ ବିହାର ହେଉଛି ନିବାସ ସ୍ଥଳ। ଯେତେବେଳେ ଆମେ ଚୈତ୍ୟ କଥା କହୁଛନ୍ତି, ଯେଉଁଠି ପୂଜା କର୍ମ କରାଯାଏ, ପୂଜାପାଠ କରାଯାଏ, ସେଇଟାକୁ ଚୈତ୍ୟ ବୋଲି କୁହାଯାଏ ବୌଦ୍ଧ ଧର୍ମରେ, ଏବଂ ଯେଉଁଠାରେ ବାସ କରନ୍ତି ମାନେ ବୌଦ୍ଧ ଧର୍ମର ସନ୍ୟ
ସନ୍ନ୍ୟାସୀ ଭିକ୍ଷୁକ ମାନେ ତାହାକୁ ବିହାର ବା ନିବାସ ବୋଲି କୁହାଯାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚିନ୍ କହୁଛି ଗୌତମ ବୁଦ୍ଧଙ୍କର ଗୁରୁ ନିମ୍ନୋକ୍ତ ମଧ୍ୟରୁ କିଏ। ଦେଖନ୍ତୁ ଗୌତମ ବୁଦ୍ଧଙ୍କର ଜଣେ ଗୁରୁ ଥିଲେ, ସେ ଗୁରୁ ନିମ୍ନୋକ୍ତ ମଧ୍ୟରୁ କିଏ ବୋଲି କ୍ୱେଶ୍ଚିନ୍ କହୁଛି, ଯେଉଁଟାକି ଅପ୍ସନ୍ ସି ହେଉଛି କରେକ୍ଟ ଆନ୍ସର୍, ଆଲାର କାଲାମ। ଦେଖନ୍ତୁ ଏହା ସହିତ ଆପଣଙ୍କୁ ମଧ୍ୟ ରୁଦ୍ରକ ରାମପୁତ୍ର ଏଇଟାକୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଗୌତମ ବୁଦ୍ଧଙ୍କର ଗୁରୁ ପ୍ରଥମେ ଆଲାର କାଲାମ ଥିଲେ, ତାଙ୍କଠାରୁ ସେ ଶିକ୍ଷା ଗ୍ରହଣ କରିଥିଲେ। ଯେତେବେଳେ ତାଙ୍କଠୁ ଶିକ୍ଷା ତାଙ୍କୁ ମାନେ ସନ୍ତୁଷ୍ଟ ଦେଇପାରିନଥିଲା, ସେ ପୁଣି ରୁଦ୍ରକ ରାମପୁତ୍ରଙ୍କ ଠାରୁ ମଧ୍ୟ ଶିକ୍ଷା ଗ୍ରହଣ କରିଥିଲେ, ସେଥିପାଇଁ ଏ ନାଁଟାକୁ ମଧ୍ୟ ମନେ ରଖିବେ। ସେଥିପାଇଁ ଗୌତମ ବୁଦ୍ଧଙ୍କର ଗୁରୁ କିଏ ଥିଲେ ନା, ଆଲାର କାଲାମ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର ଟ୍ୱେଣ୍ଟି ଟୁ କ'ଣ କହୁଛି ନା, ଅଶୋକାରାମ ବିହାର କେଉଁଠାରେ ଅବସ୍ଥିତ। ଦେଖନ୍ତୁ ଅଶୋକାରାମ ବିହାର ମାନେ ଅଶୋକ ସହିତ ରିଲେଟେଡ଼, ଅଶୋକ କେଉଁଠି ନା ପାଟଳୀପୁତ୍ର ସହିତ ଜଡ଼ିତ, ସେଥିପାଇଁ ମନେ ରଖନ୍ତୁ ଅଶୋକାରାମ ବିହାରଟା କେଉଁଠି ଅବସ୍ଥିତ ନା, ଅପ୍ସନ୍ ସି ହେଉଛି କରେକ୍ଟ ଆନ୍ସର, ପାଟଳୀପୁତ୍ର ଠାରେ ଅଶୋକାରାମ ବିହାରଟା ଅବସ୍ଥିତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚିନ୍ କହୁଛି ଯେ ବୁଦ୍ଧଦେବଙ୍କର ଜନ୍ମ କାହାଣୀ ଏବଂ ପୂର୍ବ ଜନ୍ମ ବିଷୟରେ ତଥ୍ୟ ବା କଥା ବିଷୟରେ କେଉଁଠାରୁ ଆମେ ଜାଣିଥାଉ। ଦେଖନ୍ତୁ ଏଇ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର PG ଏକ୍ଜାମିନେସନ୍ରେ ରିପିଟ୍ ହେଇଥିଲା, ଆସିଥିଲା ଯେ ଆମେ ଯେଉଁ ଜାତକ ରହିଛି, ଜାତକରୁ ବୌଦ୍ଧ ଧର୍ମ ଏବଂ ବୁଦ୍ଧଦେବଙ୍କର ଜନ୍ମ ଏବଂ ବୁଦ୍ଧଦେବଙ୍କର ପୂର୍ବ ଜନ୍ମ କଥା ଏ ସମସ୍ତ ବିଷୟରେ ଆମକୁ ଜାତକରୁ ଜଣାପଡ଼େ, ଯେଉଁଟାକି ଅପ୍ସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେଖନ୍ତୁ ଷ୍ଟୁଡେଣ୍ଟସ୍, ଯଦି କ୍ଲାସ୍ଟି ଭଲ ଲାଗୁଛି ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ହୃଦୟରୁ ଲାଇକ୍ କର ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର୍ କର, ସେମାନେ ଯେମିତି ଏହି କ୍ଲାସ୍ର ଲାଭ ଉଠାଇ ପାରିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚିନ୍ କହୁଛି ଯେ ବୌଦ୍ଧ ଧର୍ମର ତ୍ରିରତ୍ନ ନିମ୍ନୋକ୍ତ ମଧ୍ୟରୁ କେଉଁଠି। ଦେଖନ୍ତୁ ବୌଦ୍ଧ ଧର୍ମରେ ମଧ୍ୟ ତ୍ରିରତ୍ନ ଅଛି ଏବଂ ଜୈନ ଧର୍ମରେ ମଧ୍ୟ ତ୍ରିରତ୍ନ ଅଛି, ଯେଉଁଟାକି ଜୈନ ଧର୍ମରେ ଯେଉଁଟା ତ୍ରିରତ୍ନ ତା କ'ଣ ନା, ସାମ୍ୟକ ବିଶ୍ୱାସ, ସାମ୍ୟକ ଜ୍ଞାନ, ସାମ୍ୟକ ଚରିତ୍ର, ପ୍ରପର୍ ଫେଥ୍, ପ୍ରପର୍ ବିଲିଫ୍, ପ୍ରପର୍ ନଲେଜ୍, ଯେଉଁଟାକୁ ଆମେ କୁହନ୍ତି ଯେଉଁଟାକି ଆମର ଜୈନ ଧର୍ମରେ। କିନ୍ତୁ ବୌଦ୍ଧ ଧର୍ମରେ ତ୍ରିରତ୍ନ କ'ଣ ନା, ବୁଦ୍ଧ ଶରଣମ୍ ଗଚ୍ଛାମି, ଧର୍ମଂ ଶରଣମ୍ ଗଚ୍ଛାମି, ସଙ୍ଗମ ଶରଣମ୍ ଗଚ୍ଛାମି, ମୁଁ ବୁଦ୍ଧଦେବଙ୍କର ଶରଣାଗତ ହେଉଅଛି, ମୁଁ ଧର୍ମର ଶରଣାଗତ ହେଉଅଛି ଏବଂ ମୁଁ ସଙ୍ଘର ଶରଣାଗତ ହେଉଛି, ଯେଉଁଟାକି ଅପ୍ସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍, ବୌଦ୍ଧ ଧର୍ମ ସଂଘ, ଏଇଟା ହେଉଛି ଆପଣଙ୍କର ବୌଦ୍ଧ ଧର୍ମରେ ତ୍ରିରତ୍ନ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚିନ୍ କହୁଛି ବୁଦ୍ଧଦେବ କେଉଁଠାରେ ସର୍ବାଧିକ ଉପଦେଶ ଦେଇଥିଲେ ବା କେଉଁ ସ୍ଥାନରେ ବୁଦ୍ଧଦେବ ସର୍ବାଧିକ ଉପଦେଶ ଦେଇଥିଲେ। ଏଇଟା ମଧ୍ୟ କ୍ୱେଶ୍ଚିନ୍ ବହୁ ସମୟରେ ଆସିଥାଏ ଯେ କେଉଁଠାରେ ବା କେଉଁ ସ୍ଥାନରେ ବୁଦ୍ଧଦେବ ସର୍ବାଧିକ ଉପଦେଶ ପ୍ରଦାନ କରିଥିଲେ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଶ୍ରାବସ୍ତୀ, ଯେଉଁଟାକି ଅପ୍ସନ୍ ଡି ହେଉଛି କରେକ୍ଟ ଆନ୍ସର, ଶ୍ରାବସ୍ତୀ ଠାରେ ବୁଦ୍ଧଦେବ ସର୍ବାଧିକ ଉପଦେଶ ପ୍ରଦାନ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚିନ୍ କହୁଛି ନିମ୍ନଲିଖିତ ମଧ୍ୟରୁ କାହାକୁ ଭାରତୀୟ ଲୁଥର କୁହାଯାଏ। ଦ୍ୟାଟ୍ ଇଜ୍ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାହିଁକିନା ସମସ୍ତେ ଏସିଆର ଆଲୋକ, ଲାଇଟ୍ ଅଫ୍ ଏସିଆ ବୋଲି ଜାଣିଛନ୍ତି, କିନ୍ତୁ ମାନେ ଲୁଥର, ଇଣ୍ଡିଆନ୍ ଲୁଥର ବା ଭାରତୀୟ ଲୁଥର କାହାକୁ କୁହାଯାଏ ନା, ଗୌତମ ବୁଦ୍ଧଙ୍କୁ ଭାରତୀୟ ଲୁଥର କୁହାଯାଏ, କାହିଁକିନା ସେ ଅହିଂସା ଲୋକମାନଙ୍କ ମଧ୍ୟରେ ଅହିଂସାର ବାଣୀ ଏବଂ ଭେଦଭାବ ଦେଖୁନଥିଲେ, ଯେଉଁଥିପାଇଁ କି ତାଙ୍କୁ ଭାରତୀୟ ଲୁଥର ବୋଲି କୁହାଯାଏ। ଅପ୍ସନ୍ ବି ହେଉଛି କରେକ୍ଟ ଆନ୍ସର, ଗୌତମ ବୁଦ୍ଧଙ୍କୁ ଭାରତୀୟ ଲୁଥର ମଧ୍ୟ କୁହାଯାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 27 କ୍ୱେଶ୍ଚିନ୍ କ'ଣ କହୁଛି ନା, ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ପ୍ରାପ୍ତି କରିଥିଲେ। ଦେଖନ୍ତୁ ଗୌତମ ବୁଦ୍ଧ ନିରଞ୍ଜନା ନଦୀ କୂଳରେ ସେ ଦିବ୍ୟଜ୍ଞାନ ପ୍ରାପ୍ତି କରିଥିଲେ ଏବଂ ତାପରେ ସେ ବୁଦ୍ଧ ନାମରେ ପରିଚିତ ହୋଇଥିଲେ। ସେ ଯେତେବେଳେ ନିଜର ଦିବ୍ୟଜ୍ଞାନ ଲାଭ କରିଥିଲେ ତାକୁ ସମ୍ବଦ୍ଧ କୁହାଯାଏ। ସେ ଯେଉଁ ସ୍ଥାନରେ ମାନେ ଯେଉଁ ଦିବ୍ୟଜ୍ଞାନ ଲାଭ କଲେ ତାହାକୁ ବୁଦ୍ଧ ଗୟା କୁହାଯାଏ। ସେ ଯେଉଁ ଅସ୍ୱସ୍ଥ ବୃକ୍ଷ ମୂଳରେ ଧ୍ୟାନ କରୁଥିଲେ ସେ ଅସ୍ୱସ୍ଥ ବୃକ୍ଷକୁ କ'ଣ କୁହାଯାଏ ନା, ବୋଧିଦ୍ରମ ବୋଲି କୁହାଯାଏ। ଏ କଥା ମଧ୍ୟ ସମସ୍ତେ ମନେ ରଖିବ କାହିଁକିନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏବଂ ଏହା ସହିତ ଯେଉଁ ରିଜୁପାଳିକା ନଦୀ କୂଳରେ କିଏ ଦିବ୍ୟଜ୍ଞାନ ପାଇଥିଲେ ନା, ଆପଣଙ୍କର ଯେଉଁ ମହାବୀର ବର୍ଦ୍ଧମାନ ମହାବୀର ରିଜୁପାଳିକା ନଦୀ କୂଳରେ ସେ ଦିବ୍ୟଜ୍ଞାନ ପାଇଥିଲେ, କିନ୍ତୁ ନିରଞ୍ଜନା ନଦୀ କୂଳରେ ଗୌତମ ବୁଦ୍ଧ ଦିବ୍ୟଜ୍ଞାନ ପାଇଥିଲେ। ସେ ଯେଉଁ ନିରଞ୍ଜନା ନଦୀ କୂଳରେ ଦିବ୍ୟଜ୍ଞାନ ପାଇଥିଲେ ତାକୁ ବୁଦ୍ଧ ଗୟା କୁହାଯାଏ। ସେ ଅସ୍ୱସ୍ଥ ବୃକ୍ଷ ମୂଳରେ ନିଜର ତପସ୍ୟା କରୁଥିଲେ, ତାଙ୍କର ଦିବ୍ୟଜ୍ଞାନ ପରେ ସେ ଅସ୍ୱସ୍ଥ ବୃକ୍ଷକୁ ମାନେ ବୋଧିଦ୍ରମ ବୋଲି କୁହାଯାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 28। ଦେଖନ୍ତୁ ଷ୍ଟୁଡେଣ୍ଟସ୍, କ୍ୱେଶ୍ଚିନ୍ର ଯଦି କ୍ୱାଲିଟି ଦେଖିବେ ଏବଂ ଆମର ଆନାଲିସିସ୍ ଦେଖିବେ, ଆଇ ଥିଙ୍କ୍ ସମସ୍ତଙ୍କ କ୍ଲାସ୍ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଆଟଲିଷ୍ଟ ନିଜର
2 କିମ୍ବା 3 ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର ଏବଂ ଗୋଟେ ଗୋଟେ ଲାଇକ୍ କର ଏବଂ ନିଜର ହୃଦୟର କଥାକୁ କମେଣ୍ଟ ବକ୍ସରେ ଲେଖିପାରିବ, ତେବେ ଆମକୁ ବହୁତ ଖୁସି ମିଳିବ। କ୍ୱେଶ୍ଚିନ୍ କ'ଣ କହୁଛି ନା, କଳିଙ୍ଗର କେଉଁ ରାଜା ଜୈନ ଧର୍ମକୁ ପ୍ରୋତ୍ସାହିତ କରିଥିଲେ? ଦେଖନ୍ତୁ, କଳିଙ୍ଗ ଆମ ଓଡ଼ିଶାରେ କେଉଁ ରାଜା ଜୈନ ଧର୍ମକୁ ପ୍ରୋତ୍ସାହିତ କରିଥିଲେ? ଦେଖନ୍ତୁ, ୱାନ୍ ଆଣ୍ଡ ଅନ୍ଲି ଯିଏକି ଖାରବେଳ, ଖାରବେଳ କ'ଣ ନା ଆପଣଙ୍କର ଓଡ଼ିଶାରେ ଜୈନ ଧର୍ମକୁ ପ୍ରୋତ୍ସାହିତ କରିଥିଲେ। ଡ୍ୟାଟ୍ ଇଜ୍ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଓଡ଼ିଶା PCS ଏକ୍ଜାମିନେସନ୍ରେ ଏ କ୍ୱେଶ୍ଚିନ୍ ମଧ୍ୟ ଆସୁଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚିନ୍ କହୁଛି ବୌଦ୍ଧ ଗ୍ରନ୍ଥରେ ବୁଦ୍ଧ ଦେବଙ୍କର ମୃତ୍ୟୁକୁ କ'ଣ କୁହାଯାଏ? ଦେଖନ୍ତୁ, ଅଲରେଡ଼ି ମୁଁ କହି ରଖିଛି ବୌଦ୍ଧ ଗ୍ରନ୍ଥରେ ମାନେ ଯେଉଁ ବୁଦ୍ଧଦେବଙ୍କର ମୃତ୍ୟୁକୁ କ'ଣ କୁହାଯାଏ ନା, ମହାପରିନିର୍ବାଣ, ଯେଉଁଟାକି ଅପସନ୍ ଡି ହେଉଛି ସଠିକ୍ ଆନ୍ସର। ତାଙ୍କର ମୃତ୍ୟୁକୁ କ'ଣ କୁହାଯାଏ ନା, ମହାପରିନିର୍ବାଣ, ଏବଂ ତାଙ୍କର ଗୃହତ୍ୟାଗକୁ କ'ଣ କୁହାଯାଏ ନା, ମହାନିବିଷ୍କ୍ରମଣ। ଏବଂ ଏହା ସହିତ ଯେତେବେଳେ ସେ ପ୍ରଥମ ଧର୍ମ ପ୍ରଚାର କଲେ ସାରନାଥରେ, ତାକୁ ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଏ। ଏ କ୍ୱେଶ୍ଚିନ୍ ମଧ୍ୟ ମନେ ରଖିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚିନ୍ କହୁଛି ଯେ ବୁଦ୍ଧଦେବଙ୍କର ଯେଉଁ ପିତାଙ୍କର ନାମ କ'ଣ ଥିଲା, ବୁଦ୍ଧଦେବଙ୍କର ପିତାଙ୍କର ନାମ କ'ଣ ଥିଲା? ଦେଖନ୍ତୁ, ବୁଦ୍ଧଦେବଙ୍କର ପିତାଙ୍କର ନାମ ଥିଲା ସୁଦ୍ଧୋଧନ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ବୁଦ୍ଧଦେବଙ୍କର ପିତାଙ୍କର ନାମ ଥିଲା ସୁଦ୍ଧୋଧନ, କାହିଁକିନା ପିତା ମାତା ଜନ୍ମ ମାନେ ତାଙ୍କର ବଂଶ ପଂଶ ଏ ଉପରୁ କ୍ୱେଶ୍ଚିନ୍ କମ୍ ଆସିଥାଏ। ମେନ୍ କଥା ହେଲା ଯେଉଁଗୁଡ଼ିକ ତାଙ୍କର ମୁଖ୍ୟ କାମ ଏବଂ ଯେଉଁଗୁଡ଼ିକ ସମାଜ ପାଇଁ ବିଶେଷ ଭାବରେ ଦାନ, ସେଗୁଡ଼ିକ ତାଙ୍କର ବେଶୀ କ୍ୱେଶ୍ଚିନ୍ ଆସିଥାଏ। ତଥାପି ଜାଣି ରଖ, ଯେହେତୁ ଜେନେରାଲ ନଲେଜ୍ ଜାଣିବାର ଅଛି। ଦେଖନ୍ତୁ, ତାଙ୍କର ପିତାଙ୍କର ନାମ ଥିଲା ସୁଦ୍ଧୋଧନ ଏବଂ ମାତାଙ୍କର ନାମ ଥିଲା ମାୟାଦେବୀ। ତାଙ୍କର ପତ୍ନୀଙ୍କ ନାମ ଥିଲା ଯଶୋଧାରା ବା ଗୋପା, ଏବଂ ତାଙ୍କର ପୁତ୍ର ଥିଲା, ତାଙ୍କ ପୁତ୍ରଙ୍କ ନାମ ଥିଲା କ'ଣ ନା, ରାହୁଳ, ଏବଂ ତାଙ୍କର ମାଉସୀ, ତାଙ୍କର ମାଉସୀ ଥିଲେ ଗୌତମୀ, ପ୍ରଜାପତି ଗୌତମୀ ଥିଲେ ତାଙ୍କର ମାଉସୀ। ଏ ସମସ୍ତ କ୍ୱେଶ୍ଚିନ୍କୁ ପୁରା ମାଇଣ୍ଡରେ ସେଟ୍ କରିନିଅ, କାହିଁକିନା 5 କ୍ୱେଶ୍ଚିନ୍ ଗୋଟେ କ୍ୱେଶ୍ଚିନ୍ରେ ଆପଣ ପାଇବେ। କାହିଁକିନା ବୁଦ୍ଧଦେବଙ୍କର ପିତାଙ୍କ ନାମ ସୁଦ୍ଧୋଧନ ଏବଂ ତାଙ୍କର ମାତାଙ୍କ ନାଁ ମାୟାଦେବୀ, ଏବଂ ତାଙ୍କର ପତ୍ନୀଙ୍କ ନାଁ ହେଉଛି ବା ସ୍ତ୍ରୀଙ୍କ ନାଁ ହେଉଛି ଯଶୋଧାରା ବା ଗୋପା, ଏବଂ ତାଙ୍କର ଯେଉଁ ଥିଲା ତାଙ୍କର ଯେଉଁ ପୁତ୍ର ତାଙ୍କର ନାଁ ଥିଲା ରାହୁଳ, ରାହୁଳର ଅର୍ଥ ହେଉଛି ବନ୍ଧନ, ଏବଂ ତାଙ୍କର ମାଉସୀଙ୍କ ନାମ ଥିଲା କ'ଣ ନା, ମହାପ୍ରଜାପତି ଗୌତମୀ ଥିଲା ତାଙ୍କର ମାଉସୀଙ୍କ ନାମ ଥିଲା ମହାପ୍ରଜାପତି ଗୌତମୀ, ଯେଉଁଟାକି ଅପସନ୍ ଇଟା, ଯେଉଁଠି ମହାପ୍ରଜାପତି ଗୌତମୀ, ତାଙ୍କର ପିତାଙ୍କ ନାମ ଥିଲା ସୁଦ୍ଧୋଧନ। ଗୋଟିଏ କ୍ୱେଶ୍ଚନ୍ରେ ସମସ୍ତ ମାନେ ଆନ୍ସର୍ ପାଇଯିବେ। ଦେନ୍ ପିଲାମାନେ, ଯଦି ଆମର କ୍ଲାସ୍ ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ହୃଦୟରୁ, ସେୟାର୍ଟେ ମାରିବେ ଏବଂ ସବସ୍କ୍ରାଇବ୍ କରିବେ। ଏବଂ ଏହା ସହିତ ଆପଣଙ୍କୁ ଅନ୍ୟ କ'ଣ କ'ଣ ସବୁ ନୂଆ ବିଷୟରେ ଦରକାର ଜେନେରାଲ GK ଏବଂ ଜେନେରାଲ ନଲେଜ୍ ଓଡ଼ିଆ ଭାଷାରେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନେକ୍ସଟ କ୍ଲାସ୍ରେ, ଯାହାକି ଆପଣଙ୍କର ସକ୍ସେସ୍ ପାଇଁ ଗୋଟେ ରାସ୍ତା ଖୋଲିଦେବ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।